କେଉଁଠି ଚାରା ତ କେଉଁଠି ବଡ଼ ଗଛ, ଯୁଆଡ଼େ ଅନେଇବେ ସିଆଡ଼େ ଦେଖିବେ ପଡ଼ିଛି ଗଦା ଗଦା ମଲା ଗଛ ଆଉ ଚାରା। ତେବେ ଏହା କୌଣସି ନର୍ସରୀର ସ୍ଥିତି ନୁହେଁ। ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି 5G ରୂପାନ୍ତରଣ ପ୍ରକଳ୍ପ ପାଇଁ ଆସିଥିଲା ଏସବୁ ଚାରା ଓ ଗଛ। ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡର ପାଇକମାଳ ନୃସିଂହନାଥ ପୀଠର ସୌନ୍ଦର୍ଯ୍ୟକରଣରେ ଏସବୁ ଗଛ ଲଗାଯାଇଥାନ୍ତା। ପ୍ରାୟ 22.78 କୋଟି ଟଙ୍କାରେ ନୃସିଂହନାଥ ପୀଠର ସୌନ୍ଦର୍ଯ୍ୟକରଣ ହେଉଥିଲା, ଏଥିପାଇଁ ଏସବୁ ଗଛ ଆସିଥିଲା। ହେଲେ ଭୁଲଭାଲ କାମ କରି ଗଛ ନ ଲଗାଇ ଛାଡ଼ିଦେବାରୁ ଚାରା ଗଛ ସବୁ ମରିଗଲା। ନାଇଁ, ଆଗର ଯେନ୍ତା ଜଙ୍ଗଲ ଆମର, ଆମେ ଆଦିବାସୀ ରହିଥିଲୁ ଆର୍ ଆମେ ପ୍ରକୃତିକେ ପ୍ରେମ କରୁଛୁଁ। ଆମର ଯେନ୍ ପ୍ରକୃତିରେ ଗଛ ଲତା ପାହାଡ଼ ଇମାନଙ୍କରନୁ ହିଁ ଆମେ ପଲିଛୁ ବଢ଼ିଛୁ। ଆଉ ଯେନ୍ ଆଗରୁ ଥିଲା ପର୍ଯ୍ୟାବରଣ ସେଟା ଏବେ ନାହିଁ। ଆଉ ଆମେ ଚେଷ୍ଟା କରିମୁ ସେ ପର୍ଯ୍ୟାବରଣକେ ଗଛ ଲତା ଲଗାବାର୍ ଲାଗି, କିନ୍ତୁ ବାହାର ଲୋକମାନେ ଆଏସନ୍ ତାଙ୍କେ ଗୋଟେ ରହବାର୍ ଲାଗି ଜାଗା ନାଇଁ ଥେଇ ବୋଲିକରି ମାନେ ଘର ଦ୍ୱାର ବନଉଛନ୍। କିନ୍ତୁ ଆମର ଚେଷ୍ଟା ରହବା ଯେ ଜ୍ୟାଦା ସେ ଜ୍ୟାଦା ଆମେ ଗଛ ପତ୍ର ଲଗାଉଁ, ଟିକେ ନେଚର ଉପରେ ଟିକେ ଫୋକସ୍ କରୁଁ। ଏବେ ଯେନ୍ ଆମର ଏ ପ୍ରକଳ୍ପ ହେଇଛି 22 କୋଟି ଅଟକଲରେ ବିଭିନ୍ନ ଖାଲି ଚଟାଣ ପଥର ଆଉ ସେ ସୁନାରୀ ବୃକ୍ଷ ଆଣିକିରି ଯୋଗାବାର ଲାଗି କହୁଥିଲେ, ସେଟାକି ଆମେ ମନା କଲୁ ଯେ ଇନ ବଉଳ ଗଛ ଯୋଗ କିଛି ଚିର ସବୁଜ ଯେନ୍ଟା ସେ ସୁନାରୀ ଗଛ ଝରଣା ଖଣିରେ ପକେଇ ଦେଇଛନ୍। ଏଇ ସିମେଣ୍ଟ କାମ ସିମେଣ୍ଟ ଜଙ୍ଗଲ ହେବାର ଦ୍ୱାରା ଯେନ୍ ପ୍ରାକୃତିକ ଗଛମାନେ ପୁରା ମରିଯାଇଛେ, ଲୋକମାନେ ବହୁତ ଗରମ ଅନୁଭବ କରୁଛନ୍। ଆଗରୁ ଯେନ୍ଟା ଗୋଟେ ଆମର ଏ ପଶ୍ଚିମ ଓଡ଼ିଶା କାଣା ଗୋଟେ ନସିନାଡୁ କାଶ୍ମୀର ବୋଲୁଥିଲେ, ଏହାଦେ ସେଟା ଟିଲାଗଡ଼ ହେଇଗଲାନ। ସ୍ଥାନୀୟ ଲୋକଙ୍କ କହିବା କଥା ଯେ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଥିବା ନୃସିଂହନାଥ ପୀଠକୁ ଚାରିଆଡ଼ୁ ଲୋକେ ଆସିଥାନ୍ତି। ଜଙ୍ଗଲ ଓ ପାହାଡ଼ ପରିବେଶରେ ବାବାଙ୍କ ପୀଠରେ ଶାନ୍ତ ବାତାବରଣ ଥାଏ, ଏଣୁ ଏଠିକୁ ଆସିଲେ ଶାନ୍ତି ମିଳିଥାଏ। ହେଲେ 5G ରୂପାନ୍ତରଣ କାମ କଲାବେଳେ ଉପଯୁକ୍ତ ଜ୍ଞାନକୌଶଳରେ କରାଯାଇ ନଥିବାରୁ ମନ୍ଦିର ବେଢ଼ାରେ ଥିବା ପୁରୁଣା ବଡ଼ ବଡ଼ ଗଛ ବି ମରିଗଲା। ଗଛକୁ ଲାଗି ଚାରିପାଖରେ ସିମେଣ୍ଟ ପିଣ୍ଡି କରାଯିବା ବେଳେ ଚେର କାଟିଦେବାରୁ ସେ ସବୁ ଗଛ ମରିଯାଇଥିବା କୁହାଯାଉଛି। ସେହିପରି ଜଙ୍ଗଲ ସଫା କରି ନୂଆ ଓ ଡେକୋରେଟିଭ୍ ପ୍ଲାଣ୍ଟ ଲଗାଇବା ପାଇଁ ଏସବୁ ଚାରା ଅଣାଯାଇଥିଲା, ତାହା ବି ଲଗାଗଲା ନାହିଁ, ଫଳରେ ପୁରୁଣା ବଡ଼ ବଡ଼ ଗଛ ଲୋପ ପାଇଗଲା, ଆସିଥିବା ଚାରା ବି ମରିଗଲା। ଏଣୁ ସୌନ୍ଦର୍ଯ୍ୟକରଣ ନାଁରେ ପୀଠକୁ ଅସୁନ୍ଦର କରି ଦିଆଗଲା। ମାନେ ଗଛ ଆସିଥିଲା ବାହାରୁ, ଯେନ୍ ଗଛମାନେ ମରିଗଲା ତାର ବଦଳରେ ଗଛ ଜଗାମା ଏନ ପ୍ଲାଣ୍ଟେସନ୍ ହେବା ବୋଲି ବାହାର ରାଜ୍ୟରୁ ଗଛମାନେ ଅନା ହେଲା, ଇମ୍ପୋର୍ଟେଡ଼୍ ଗଛମାନେ ବି ଅନା ହେଲା, କିନ୍ତୁ ସେଟାକେ ଜଗାବାର କିଛି ନାହିଁ। ଆଣିକିରି ବିଲ୍ କଲେ ଦେଖାଲେ ଆଉ ବାହାରେ ପଡ଼ିଛେ, ଇହାଦେ ବି ବହୁତଟେ ମରିଗଲା ନା, ବହୁତଟେ ସେ ଝରନ୍ତରାନ୍ତରା ପଡ଼ିଛେ, ଠିକାଦାର ସେମିତି ଛାଡ଼ିକିରି ପଲେଇ ଗଲେ। ତାର ନରସିଂହନାଥ ନାଁରେ ଆମର ପଶ୍ଚିମ ଓଡ଼ିଶାର ଗୋଟେ ଗର୍ବ ଥିଲା, ସେ ଗର୍ବ ଯେନ୍ ଆମେ କରୁଥିଲୁ ନରସିଂହନାଥ ରିନୋଭେଟ୍ ହେଲା ଆଉ ଟିକେ ଆମେ ଖୁସି ଅନୁଭବ କରମୁ, କିନ୍ତୁ ଅଞ୍ଚଳବାସୀ ରିନୋଭେସନରେ ଖୁସି ନାଇଁନ। ଆଉ ଯାତ୍ରୀ ବି ଆସିକିରି ବହୁତ ହଇରାଣ ହେଉଛନ୍, ଯାତ୍ରୀ ବି ତାର ମାନେ ଦେଖିକିରି ନେକ୍ସଟ ଆସବାରେ ତାଙ୍କର ଇଚ୍ଛା ନାଇଁ ହେବାର ଯେନ୍ ପ୍ରକାର ଇନ ଇଏ ହେଇଛେ ରିନୋଭେସନ ହେଇଛି। ନାଇଁ, ସେ ଯେହେତୁ ଆମେ ସେ ଗଛ ବାବଦରେ କିଛି ଜାଣିନୁ, ମାନେ କେତେ ଟଙ୍କାର ଗଛ ଆସିଛି କ'ଣ ଆସିଛି, ଆଉ ସେଇ ଗଛ ସବୁ ଫୁଲ ଗଛ ଗୁଡ଼ାକ ଥିଲା, ଛୋଟ ଛୋଟ ଗଛ ଥିଲା, ଆଉ ସେଥିରେ ଥିଲା ଆମର ଦେଶୀ ଭାଷାରେ କୁଲେର ଗଛ କହିସନ୍, ସେ କୁଲେର ଗଛ ଥିଲା, ଆଉ ସେଗୁଡ଼ାକ ନାଇଁ ଲଗେଇକି ସେମାନେ ମାରିଦେଇଛନ୍, ଆଉ ବରଗଛ ଥିଲା। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା ଏ ପୀଠ ସବୁବେଳ ପାଇଁ ପର୍ଯ୍ୟଟକଙ୍କୁ ଆକର୍ଷିତ କରିଥାଏ, ଏପରିକି ପଡ଼ୋଶୀ ଛତିଶଗଡ଼ରୁ ପର୍ଯ୍ୟଟକମାନେ ଏଠାକୁ ଆସିଥାନ୍ତି। ଏବେ ମନ୍ଦିର ବେଢ଼ା ଶ୍ରୀହୀନ ଭଳି ଲାଗୁଥିବାରୁ ପର୍ଯ୍ୟଟକଙ୍କ ମନରେ କ୍ଷୋଭ ଦେଖାଦେଇଛି। ପଦ୍ମପୁରରୁ ସମେଶ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।